ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରୋଷେଇ ବାଇ ସୁପ୍ରିୟାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଦେଖିବା ଆସନ୍ତୁ ଚୁନା ମାଛର ରେସିପି। ଚୁନା ମାଛରେ ବହୁତ କ୍ୟାଲସିୟମ୍ ଥାଏ, ଯାହାକି କ୍ୟାଲସିୟମ୍ ଭରପୁର ମାତ୍ରାରେ ରହିଥାଏ। ତ ଚୁନା ମାଛକୁ କେଉଁ ପ୍ରକାର ବନେଇବା ଦେଖିନେବା ଆସନ୍ତୁ। ଚୁନା ମାଛକୁ ମୁଁ ଫାଷ୍ଟରେ ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ 250 ଗ୍ରାମ ଚୁନା ମାଛ ନେଇଛି, ଆଉ 1 ଚାମଚ ଲୁଣ ନେଉଛି, 1 ଚାମଚ ହଳଦୀ ନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ହଳଦୀ ଆଉ ଲୁଣ ଭଲ ଭାବରେ ଆମର ମିକ୍ସ ହେଇଗଲା ପରେ ଗୋଟେ ପେନ୍କୁ ମୁଁ ଗ୍ୟାସ୍ରେ ଚଢ଼େଇ ନେବି। ତାପରେ ଏଠି ମୁଁ ବଡ଼ ଚାମଚରେ 5 ଚାମଚ ସୋରିଷ ତେଲ ଦେଇଛି। ସୋରିଷ ତେଲରେ ଆମର ଟେଷ୍ଟ ଭଲ ହୋଇଥାଏ, ସେଥିପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ତେଲ ଆମର ଯେମିତି ଭଲ ଭାବରେ ଗରମ ହେଇଯିବା ଦରକାର, ଯେମିତି ଅଳ୍ପ ଟିକେ ଧୂଆଁ ବାହାରିବ ସେତେବେଳେ ଆମେ ମାଛକୁ ଛାଡ଼ିବୁ। ଏଠି ମାଛ ଆମର ଏମିତି ଧୀରେ ଧୀରେ କରି ଛାଡ଼ିବେ, ଏକାଥରକ ସବୁ ମାଛ ଛାଡ଼ିବେନି, କାହିଁକିନା ମାଛ ସବୁ ଏକାଥରକ ଛାଡ଼ିଦେଲେ ଭାଙ୍ଗିଯିବ, ଗୋଟା ଗୋଟା ପିସ୍ ରହିବ ନାହିଁ। ସେଥିପାଇଁ ଧୀରେ ଧୀରେ ୟାକୁ ଛାଡ଼ିବେ। ମାଛ ଆମର 4-5 ମିନିଟ୍ ଭାଜି ହେଇଗଲା ପରେ ତାପରେ ତାକୁ ପାଲଟେଇବେ। ଏ ଦେଖନ୍ତୁ ତାର ପଛପଟେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ସେତେବେଳେ ଆପଣ ପାଲଟେଇବେ, ନହେଲେ ମାଛ ଆମର ଭାଙ୍ଗିଯିବ ଭଲ ଭାବରେ ନ ଭାଜି ହୋଇଥିଲେ। ମୁଁ ସବୁ ମାଛକୁ ଧୀରେ ଧୀରେ କରି ଏମିତି ଭଲ ଭାବରେ ପାଲଟେଇ ନେଇଛି। ତ ମାଛ ଆମର ଏମିତି କଲର୍ ହେଇ ଆସିଯିବ, ଯେତେବେଳେ ଭାଜି ହେଇଯିବ ପୁରା ଏଇଭଳିଆ କଲର୍ ଆସିଯିବ, ସେତେବେଳେ ଆମେ ପ୍ୟାନ୍ରୁ ତାକୁ କାଢ଼ି ନେବୁ। ଏଇ ଦେଖନ୍ତୁ ମାଛର କଲର୍ କେତେ ବଢ଼ିଆ ଆସିଯାଇଛି, ରେସିପି ମଧ୍ୟ ହେଇଛି ବହୁତ ସୁନ୍ଦର। ଯଦି ଆପଣ ଏମିତି ଭଜା ଖାଇବାକୁ ଚାହାନ୍ତି ବି ଭଜା ବି ଖାଇପାରନ୍ତି। ମୁଁ ଏଠି ନେଇଛି 1 ଚାମଚ ସୋରିଷ, ଆଉ ଅଳ୍ପ ଟିକେ ଅଦା ଟୁକୁଡ଼ା, 3ଟା ଲଙ୍କା ନେଇଛି, ଆଉ କିଛିଟା ରସୁଣ ଫୋଡ଼ି ନେଇଛି। ଏଠି ନେଇଛି 1 ପିଆଜ, ତାକୁ କାଟି ନେଇଛି ଏମିତି ଛୋଟ ଛୋଟ ପିସ୍ରେ। 1 ଚାମଚ ଲୁଣ ନେଇଛି, 1 ଚାମଚ କାଶ୍ମୀରୀ ଲଙ୍କା ନେଇଛି, 1 ଚାମଚ ହଳଦୀ ଗୁଣ୍ଡ ନେଇଛି, 1 ଚାମଚ ଜିରା ପାଉଡ଼ର ନେଇଛି, 1 ଚାମଚ ଧନିଆ ପାଉଡ଼ର ନେଇଛି, ଆଉ ଏଠି ମୁଁ 2ଟା ଟମାଟର ନେଇଛି, ଛୋଟ ଛୋଟ ଟମାଟର ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ମୁଁ ଏଠି କଡ଼େଇକୁ ଗ୍ୟାସ୍ରେ ଚଢ଼େଇ ଦେଇଛି, ଆଉ ଏଠି ମୁଁ 4 ଚାମଚ ସୋରିଷ ତେଲ ଏଡ଼୍ କରୁଛି। ତେଲ ଆମର ଗରମ ହେଇଯାଇଛି, ସେତେବେଳେ ଆମେ ପିଆଜ ଯେଉଁ କାଟି ରଖିଥିଲୁ ତାକୁ ଏଠି ଛାଡ଼ିବୁ। ପିଆଜକୁ 2 ମିନିଟ୍ ଆମେ ଭଲ ଭାବରେ ଭାଜି ନେବୁ, ଯେତେ ପର୍ଯ୍ୟନ୍ତ ୟାର ଭଲ କଲର୍ ନ ଆସିଛି ସେତେ ପର୍ଯ୍ୟନ୍ତ ଆମେ ଭାଜି ନେବୁ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯେତେବେଳେ ଆସିଯିବ ପିଆଜରେ ଆମର, ସେତେବେଳେ ଯାଇ ଆମେ ଭାଜୁଥିବୁ। ଏଇ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ତାପରେ ମୁଁ ବେସର ଯେଉଁ ରଖିଥିଲି ତାକୁ ପେଷ୍ଟ କରିକି ଏଥିରେ ଢାଳୁଛି। ଏଥିରେ ଟିକେ ପାଣି ମିକ୍ସ କରିଛି ମୁଁ, ଆଉ ଜିରା ପାଉଡ଼ର ଯେଉଁ ରଖିଥିଲି ତାକୁ ଦେଉଛି, ଧନିଆ ପାଉଡ଼ର ଦେଉଛି, ହଳଦୀ ଗୁଣ୍ଡକୁ ଦେଉଛି, ଯେଉଁ କାଶ୍ମୀରୀ ଲଙ୍କା ରଖିଥିଲି କାଶ୍ମୀରୀ ଲଙ୍କା ଗୁଣ୍ଡ ତାକୁ ମଧ୍ୟ ଦେଉଛି। କାଶ୍ମୀରୀ ଲଙ୍କା ଦେଲେ ଭଲ ଭାବରେ ୟାର କଲର୍ ଆସିଥାଏ, ଜମାରୁ ଇଏ ରାଗ ହୁଏନି। ଯଦି ଆପଣଙ୍କୁ ରାଗ ଦରକାର ତାହେଲେ ଆପଣ ରେଡ଼୍ ଚିଲି ଏମିତି ବ୍ୟବହାର କରିପାରନ୍ତି। ଏଠି ମୁଁ ଯେଉଁ ଟମାଟର କାଟି ନେଇଥିଲି ତାକୁ ମଧ୍ୟ ପକାଉଛି, ତା ଉପରେ ମୁଁ ଲୁଣ ଦେଉଛି, ସବୁଠୁ ଲାଷ୍ଟରେ ଲୁଣ ଦେଉଛି। ଲୁଣ କାହିଁକିନା ପରେ ଦେଲେ ଆମର ଟମାଟରକୁ ଭଲ ଭାବରେ ସିଝେଇ ନେବ। ଭଲ ଭାବରେ ମୁଁ ମିକ୍ସ କରିସାରିଲା ପରେ ଆକୁ ଢାଙ୍କ ଘୋଡ଼େଇ ଦେବି 1 ମିନିଟ୍ ପର୍ଯ୍ୟନ୍ତ। 1 ମିନିଟ୍ ହେଇଗଲା ପରେ ଢାଙ୍କ ମୁଁ ଉଠେଇ ନେବି। ଦେଖିବି ଟମାଟର ଆମର ଭଲ ଭାବରେ ସିଝି ଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ମସଲାକୁ ଭାଜନ୍ତୁ, ଗ୍ୟାସ୍ର ଫ୍ଲେମ୍ ବେଶୀ ଦେବେନି। ମସଲା ଆମର ଏମିତି ତେଲ ଛାଡ଼ିବ ଯେତେ ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ ଆପଣ ଭାଜୁଥିବେ। ଭଲ ଭାବରେ ଭାଜି ହେଇଗଲା ପରେ ଏ ଦେଖନ୍ତୁ ମୁଁ 1 ଗ୍ଲାସ୍ ଏଠି ପାଣି ଆଡ଼୍ କରିଛି। ମସଲାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଯାଇଛି। ପାଣିକୁ ଫୁଟିବା ପାଇଁ ମୁଁ ଆକୁ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କୁଣୀ ଗୁଡ଼େଇ ନେବି। 2 ମିନିଟ୍ ଢାଙ୍କୁଣା ଘୋଡ଼େଇଲା ପରେ ଫୁଟ ଯେମିତି ଆମର ଭଲ ଭାବରେ ଆସିଯିବ, ସେତେବେଳେ ମୁଁ ଢାଙ୍କୁଣାକୁ କାଢ଼ି ନେବି। ଏ ଦେଖନ୍ତୁ, ଯେଉଁ ଭାଜିକି ରଖିଥିଲି ମାଛ ଗୁଡ଼ିକୁ ମୁଁ ଏଥିରେ ଦେଇଦେବି। ଏତେବେଳେ ମୁଁ ମିକ୍ସ କରିନେବି। ମାଛ ଆମର ଗ୍ରେଭି ସହିତ ଯେମିତି ଭଲ ଭାବରେ ତା'ର ମସଲା ସବୁର ଟେଷ୍ଟ ମାଛ ଭିତରକୁ ଆସିଯାଏ, ସେଥିପାଇଁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟିବା ପାଇଁ ରଖିବି ଗ୍ୟାସ୍ରେ। ଏ ଦେଖନ୍ତୁ, ମାଛ ଆମର ରେଡ଼ି ହେଇଗଲାଣି। ଏତେବେଳେ ମୁଁ ଗ୍ୟାସ୍କୁ ଅଫ୍ କରିନେବି। ମାଛର କଲର୍ ମଧ୍ୟ ବହୁତ ସୁନ୍ଦର ଆସିଯାଇଛି। ଦେଖିବା ପାଇଁ ଯେତିକି ଟେଷ୍ଟି ଦେଖାଯାଉଛି, ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେଇଛି। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗୁଥାଏ, ତାହେଲେ ଆପଣ ନିହାତି ଭାବରେ ଘରେ ତିଆରି କରନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ମୋ ଭିଡ଼ିଓ ପାଇଁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ।